ବହୁତ ବଡ ତଥ୍ୟ ସାମ୍ନାକୁ ଆସିଲା, ପୁଣି ଚୀନରେ ଖୋଲିଲାଣି ପଶୁପକ୍ଷୀ ବଜାର, ମାଂସ କିଣିବାକୁ ଲୋକଙ୍କ ଭିଡ଼। ତେବେ ବର୍ତ୍ତମାନ ପରିସ୍ଥିତିରେ କରୋନା ଯେମିତି କଲବଲ କରୁଛି, ଏହା ପରେ ମଧ୍ୟ ଚୀନରେ ଚୀନ ଲୋକଙ୍କର ମାଂସ କିଣିବାକୁ ଭିଡ଼ ଲାଗିଛି। ଏବଂ ସେହି ପଶୁପକ୍ଷୀ ବଜାର ଯେଉଁଠିକି ସବୁ ପ୍ରକାରର ପଶୁପକ୍ଷୀଙ୍କୁ ଚୀନବାସୀ ମାରିକି ଖାଆନ୍ତି, ସେହି ବଜାର ବର୍ତ୍ତମାନ ଭିଡ଼ ଲାଗିଲାଣି। ଆସନ୍ତୁ ଜାଣିବା ଏହି ଚାଞ୍ଚଲ୍ୟକର ରିପୋର୍ଟଟି କ'ଣ ରହିଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଚୀନ ଲୋକଙ୍କ ଅଜବ ଖାଦ୍ୟ ନିଶାକୁ ନେଇ ବିଶ୍ୱ ଏବେ ବଡ଼ ବିପଦରେ ପଡ଼ିଯାଇଛି। ବାଘ, ସାପ, ମୂଷା, ବାଦୁଡ଼ି, କୁକୁର, ଅସରପା, ବଜ୍ରକାପ୍ତା, ଝିଟିପିଟି ଆଦି ପଶୁପକ୍ଷୀଙ୍କ ମାଂସ ଚୀନରେ ଲୋକମାନେ ଖାଆନ୍ତି। କିନ୍ତୁ ଚୀନ ଲୋକଙ୍କ ଏହି ନିଶା ଯୋଗୁଁ ହିଁ କରୋନା ଭାଇରସ ପରି ମାରାତ୍ମକ ଭାଇରସ ମଣିଷ ଶରୀରକୁ ଆସିଥିବା କୁହାଯାଉଛି। କରୋନା ଭାଇରସ ଯୋଗୁଁ ସମଗ୍ର ବିଶ୍ୱରେ ଏବେ ପ୍ରାୟ 7 ଲକ୍ଷରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ 35,000 ପ୍ରାଣ ହରାଇ ସାରିଲେଣି। ମାନବ ସମାଜ ପାଇଁ ଏତେ ବଡ଼ ବିପଦ ଆଣିବା ପରେ ମଧ୍ୟ ଚୀନ ଲୋକଙ୍କ ବୁଦ୍ଧି ଉଦୟ ହୋଇନାହିଁ, କାରଣ ଚୀନରେ ପୁଣି ଥରେ ଖୋଲିଲାଣି ବିଭିନ୍ନ ଜୀବଜନ୍ତୁଙ୍କ ବଜାର। ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ କରୋନା ଭାଇରସ ଯୋଗୁଁ ଚୀନରେ 2 ମାସ ପାଇଁ ଲକଡାଉନ କରାଯାଇଥିଲା। ଏବେ ଲକଡାଉନ ଉଠାଇ ଦିଆଯାଇଥିବାରୁ ପୁଣି ଥରେ ବିଭିନ୍ନ ସହରରେ ହୋଲସେଲ୍ ମାଂସ ବଜାର ଖୋଲିଗଲାଣି। ବେପାରୀମାନେ ପୁଣି ଥରେ ବିଭିନ୍ନ ପଶୁଙ୍କୁ ନେଇ ପସରା ମେଲାଇଲେଣି। କରୋନା ଭାଇରସକୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚୀନ ସରକାର ଗତ ଜାନୁଆରୀ ମାସରେ ସେଠାରେ ବିଭିନ୍ନ ବନ୍ୟ ଜୀବଜନ୍ତୁଙ୍କ ମାଂସ ଖାଇବା ଉପରେ ନିଷେଧାଜ୍ଞା ଲଗାଇଥିଲେ। କିନ୍ତୁ ଏବେ ସେହି ଆଦେଶକୁ କୋହଳ କରାଯାଇଥିବାରୁ ପୁଣି ବିଭିନ୍ନ ପ୍ରକାରର ପଶୁପକ୍ଷୀଙ୍କ ମାଂସ ବେପାର ଆରମ୍ଭ ହୋଇଗଲାଣି। ତେବେ ଏତେ ପରେ ମଧ୍ୟ ସୁଧୁରିନି ଚୀନ, ଆହୁରି ମାଂସ ଖାଉଛି ଆଉ ଆହୁରି ଆମ ପାଇଁ ବିପଦ ସୃଷ୍ଟି କରିବା ପାଇଁ ଯାଉଛି। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ଦେବେ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ସବୁ ଅପଡେଟ୍ ପ୍ରଥମେ ଜଣାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।